ଭାଟିକାନରେ ପୋପଙ୍କ ସହ ମୋଦିଙ୍କ ମିଟିଂ, ଜଳବାୟୁ ପରିବର୍ତ୍ତନ ଓ ଗରିବୀ ହଟାଇବାକୁ ନେଇ ଆଲୋଚନା। ଭାରତ ଆସିବାକୁ ପ୍ରଧାନମନ୍ତ୍ରୀଙ୍କ ଆମନ୍ତ୍ରଣରେ ଭରିଲେ ହଁ, G20 ମଞ୍ଚରେ ମୋଦି, ଏହାପରେ ବ୍ରିଟେନ ଯିବେ ପିଏମ। କ୍ୟାପ୍ଟେନଙ୍କ ଇସ୍ତଫା ଦାବିରେ ବର୍ଷିଲେ ବିଜେପିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ, କହିଲେ ମାଣିକେଶ୍ୱରୀ ଓ ଜଗନ୍ନାଥଙ୍କ ରାଣ ଖାଇ ପଦ ଛାଡ଼ନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର। ସେପଟେ ମନ୍ତ୍ରୀଙ୍କ ବକ୍ତବ୍ୟକୁ ନୁଖୁରା କହି ଗର୍ଜିଲେ ଗଣେଶ୍ୱର, ଗଣମାଧ୍ୟମ ଓ ବିରୋଧୀଙ୍କୁ ନାଲି ଆଖି ଦେଖାଇବାକୁ ନିନ୍ଦା। ମମିତାଙ୍କୁ ନ୍ୟାୟ ପାଇଁ ଜଳୁଛି ସାରା ଓଡ଼ିଶା। ବିଜେପି ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଓ ଏସ୍ପି ଅଫିସ ଘେରାଉ। କ୍ୟାପ୍ଟେନଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି। କ୍ୟାପ୍ଟେନଙ୍କ କେଳେଙ୍କାରୀ ଅଭିଯୋଗର ଖୋଜରେ ଅର୍ଗସ। ରାୟପୁରରେ ଟିମ୍ ଅର୍ଗସର ଛାନ୍ଭିନ୍, କେଉଁଠି ହୋଇଥିଲା ମମିତା, ଗୋବିନ୍ଦ ଓ କ୍ୟାପ୍ଟେନଙ୍କ ଆଲୋଚନା। ପୁରା ସହରରେ ହିଓ ଖୋଜୁଛି ଅର୍ଗସ ଲେନ୍ସ। ଅବ୍ କି ବାର 300 ପାର, ଉତ୍ତରପ୍ରଦେଶରେ ପୁଣି ଆସିବ ବିଜେପି। ୟୁପିରେ କାର୍ଯ୍ୟକର୍ତ୍ତା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, କହିଲେ ମୋଦି ସରକାର ନିର୍ଣ୍ଣାୟକ, ଇମାନଦାର ଓ ଦମଦାର ସରକାର। ଦାରିଙ୍ଗବାଡ଼ିରେ ବିଜେଡିରେ ବାଡ଼ାବାଡ଼ି, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିଜ ଦଳରେ ବିରୋଧ, ଘେରିଲେ କର୍ମୀ, ବୁଝାଇଲେ ମନ୍ତ୍ରୀ, ଶେଷରେ ସୁରକ୍ଷା ବଳୟରେ ସୁରକ୍ଷିତ ଆଣିଲେ ପୋଲିସ ବାହିନୀ। ମହାଙ୍ଗା ମାମଲାରେ ମୈତ୍ର ପ୍ରତାପଙ୍କ ପାଇଁ ଉତ୍ତର ଦେଇପାରିଲେ ନାହିଁ ପ୍ରତାପ। ମୁଖିଆଙ୍କ ଉପରେ ଦାୟିତ୍ୱ ଦେଇ ଖସିଗଲେ ବିଜେଡି ମୁଖପାତ୍ର। ପ୍ରେସ୍ ମିଟ୍ରେ ଗର୍ଜୁଥିଲେ ବନ୍ଧୁଙ୍କ କଥା, ଉଠିବାରୁ ନରମିଲେ ଚର୍ଚ୍ଚାରେ ଦୁଇ ପ୍ରତାପଙ୍କ ଘଣ୍ଟ ଖୋଳା ଦୋସ୍ତି। ବନ୍ଦର ନଗରୀ ପାରାଦ୍ୱୀପରେ ପୋଲିସ ଭୂମିକାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ରାତି 8ଟାରେ ଅଭିଯୋଗ ହେଲା ପରେ 3 ଘଣ୍ଟା ପରେ ପହଞ୍ଚିଲା ପୋଲିସ। ରାସ୍ତା କଡ଼ରେ ଦୁଃଖରେ ନିଜର ଯନ୍ତ୍ରଣା ବଖାଣିଲେ ଯୁବତୀ। ସରକାରଙ୍କୁ ପଚାରିଲେ ପ୍ରଶ୍ନ, ସରକାର ଏତେ କମଜୋର କାହିଁକି।